ହ୍ୟାଲୋ ସାଙ୍ଗମାନେ ଆମର ଆଜି ଗାଁର ହାଟ ଥିଲା ପୁଅ ହାଟକୁ ଯାଇ ଏତେ ସାରା ପରିବା ନେଇ ଆସିଛି ମୁଁ ସେଗୁଡ଼ିକୁ ବ୍ୟାଗ୍ରୁ ରଖି ନେଉଛି ପରିବା ରଖିବା ସମୟରେ ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ କହିବି ଆସନ୍ତୁ ଶୁଣିବା ଗୋଟିଏ ଗ୍ରାମରେ ଜଣେ ପଣ୍ଡିତ ଥିଲେ ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ କିନ୍ତୁ ତାଙ୍କ ସ୍ତ୍ରୀ ଥିଲେ ତାଙ୍କର ବିପରୀତ ସେହି ପଣ୍ଡିତ ଜଣଙ୍କର ଥିଲା ସ୍ୱଳ୍ପ ରୋଜଗାର ସେଥିପାଇଁ ତାଙ୍କର ଆର୍ଥିକ ଅବସ୍ଥା ସେତେ ଉନ୍ନତ ନଥିଲା ସେହି ସ୍ୱଳ୍ପ ରୋଜଗାରକୁ ନେଇ ତାଙ୍କ ସ୍ତ୍ରୀ ତାଙ୍କୁ କେତେବେଳେ ବି ସମ୍ମାନ ଦେଇ ଦିଅନ୍ତି ନାହିଁ ଏବଂ ତାଙ୍କର କଥାକୁ ଅଟହାସ୍ୟ କରନ୍ତି ଆଉ ମଜାକରେ ଉଡ଼ାନ୍ତି ସେହି କଥା ଗୁଡ଼ିକୁ ପଣ୍ଡିତ ଜଣଙ୍କ ଶୁଣି ନ ଶୁଣିଲା ପରି ହୁଅନ୍ତି ସେ ଭାବନ୍ତି ଯେ ମୁଁ ଏବେ ଯଦି କହିବି ଘରେ ତୁମୂଳ କାଣ୍ଡ ସୃଷ୍ଟି ହେବ ଏବଂ ଘରେ ଅଶାନ୍ତି ଖେଳିଯିବ ଯାହାକି ପଣ୍ଡିତ ଜଣଙ୍କୁ ପସନ୍ଦ ନଥିଲା ପଣ୍ଡିତ ଜଣଙ୍କ ତାଙ୍କ ସ୍ତ୍ରୀଙ୍କର ଏହିପରି କଥା ଶୁଣି ଶୁଣି ଦିନେ କହିଲେ ମୁଁ ଏହିପରି ଜଣେ ଯଜମାନଙ୍କ ପାହାକୁ ଯିବି ଯିଏକି ମୋତେ ସବୁ କିଛି ଦେଇପାରିବେ ସେଥିରେ ମୁଁ ମୋର ଝିଅର ବାହାଘର ଭଲରେ କରିବି ଏବଂ ମୋର ଘର ଧନ ସମ୍ପତ୍ତିରେ ଭରିଯିବ ପଣ୍ଡିତ ଜଣଙ୍କର କଥା ଶୁଣି ତାଙ୍କ ସ୍ତ୍ରୀ ଠୋ ଠୋ ହୋଇ ହସିବାକୁ ଲାଗିଲେ କିନ୍ତୁ ପଣ୍ଡିତ ଜଣକ ତାଙ୍କୁ ନ ନେଇ ଏକ ମୁହାଁ ହୋଇ ଜଙ୍ଗଲ ମଧ୍ୟକୁ ଚାଲିଗଲେ ସେ ସେଠାରେ ବସି ପ୍ରଭୁଙ୍କୁ ଧ୍ୟାନ କଲେ ଏବଂ କହିଲେ ହେ ପ୍ରଭୁ ତୁମର ଏ ଦୁଃଖୀ ଭକ୍ତକୁ କେତେ ଆଉ ଦୁଃଖ ଦେବ ଟିକିଏ ତ ହେଲେ ଶୁଣ ଏମିତି କହି ଦେଖନ୍ତି ତ ଜଙ୍ଗଲ ମଧ୍ୟରେ ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କର ଗୋଟିଏ ସୁନ୍ଦର ମନ୍ଦିର ଅଛି ଆଉ ପାଖରେ ଗୋଟିଏ ପବିତ୍ର ଗଙ୍ଗାନଦୀ କୁଳୁକୁଳୁ ହୋଇ ବହିଯାଇଛି ସେ ଯାଇ ମନ୍ଦିର ପାଖରେ ପହଞ୍ଚିଗଲେ ଏବଂ ପ୍ରଭୁଙ୍କୁ ପ୍ରଣାମ କରି କହିଲେ ହି ପ୍ରଭୁ ଆପଣ ତ କୋବେରକୁ ସଫା କରିଛନ୍ତି ଏବଂ ଧନ ଧାନରେ ନାଁ କରାଇଛନ୍ତି ମୋତେ ତ କିଛି ଟିକେ ଦିଅ ସେତିକି କହି ପବିତ୍ର ଗଙ୍ଗାନଦୀର ପାଣିକୁ ଆଣି ପ୍ରଭୁଙ୍କ ମଥାରେ ଜଳାଭିଷେକ କଲେ ଏବଂ ଜଙ୍ଗଲୀ କଦଳୀ ଆଣି ଘର୍ଷଣ କଲେ ସେ ଏହିପରି ଭାବରେ ଏକୋଇଶ ଦିନ ଧରି ଭକ୍ତିପୂତ ଭାବରେ ଏବଂ ପବିତ୍ର ମନରେ ତାଙ୍କ ପୂଜାର୍ଚ୍ଚନା କରୁଥାନ୍ତି ତାପରେ ତାଙ୍କର ବ୍ରତର ଅନ୍ତିମ ଦିନ ମଧ୍ୟ ସେ ପୂଜାର୍ଚ୍ଚନା ସାରି ଘରକୁ ଫେରିଲେ ଘରେ ଆସି ଦେଖନ୍ତି ତ ତାଙ୍କ ସ୍ତ୍ରୀର ମୁଖମଣ୍ଡଳ ଅତି ଖୁସିରେ ଭରି ଯାଇଛି ପଣ୍ଡିତ ଜଣଙ୍କ ଘରକୁ ଆସିବାର ଦେଖି ତାଙ୍କ ସ୍ତ୍ରୀ ତାଙ୍କୁ ଆଦର ସମ୍ମାନର ସହିତ ପାଛୋଟି ନେଲେ ଏବଂ କ'ଣ ଖାଇବ କହି କେତେ କ'ଣ ବାଢ଼ିଦେଲେ ତାଙ୍କୁ ଦେଖି ପଣ୍ଡିତ ଜଣଙ୍କ ଆଶ୍ଚର୍ଯ୍ୟ ହୋଇଗଲେ ତାଙ୍କ ଆଶ୍ଚର୍ଯ୍ୟ ହେବାର ଦେଖି ତାଙ୍କ ସ୍ତ୍ରୀ କହିଲେ ଆଜି ପରା ଘରକୁ ତୁମର ଯଜମାନ ଆସିଥିଲେ କେତେ କ'ଣ ଘରେ ଆମର ଦେଇ ଯାଇଛନ୍ତି ଯାହାକି ଆମ ଚଳିବା ପାଇଁ ଯଥେଷ୍ଟ ପଣ୍ଡିତ ଜଣଙ୍କ ତାଙ୍କ ସ୍ତ୍ରୀ ମୁଖରୁ ଏହି କଥା ଶୁଣି ଖୁସିରେ କାନ୍ଦି ପକାଇଲେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇଲେ କାରଣ ପ୍ରଭୁ ତାଙ୍କର ଦୁଃଖ ବୁଝିଲେ ପଣ୍ଡିତ ଜଣକ ତାଙ୍କ ଜୀବନରେ ଯେତେ ଝଡ଼ ଝା ଆସିଲେ ବି ତାଙ୍କର ପ୍ରଭୁଙ୍କ ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସକୁ କେବେ ବି ଭୁଲି ନଥିଲେ ସେଥିପାଇଁ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସକୁ ଦୂରେଇ ଦିଅନ୍ତୁ ନାହିଁ କାରଣ ପ୍ରଭୁ ଆମ ସହିତ ଅଛନ୍ତି ଏବଂ ରହିବେ ମଧ୍ୟ ଶ୍ରୀକୃଷ୍ଣ ନମଃ